ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପ୍ରଥମ ଅଧ୍ୟାୟ ରେଖା ଓ କୋଣ ବିଷୟର ଉପପାଦ୍ୟ 3। ସାମାନ୍ୟ କଥନ। ଏକ ସମତଳରେ ଅବସ୍ଥିତ ଓ ପରସ୍ପରଠାରୁ ପୃଥକ୍ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର ସେମାନେ ପରସ୍ପର ସମାନ୍ତର। ଏହି ସାମାନ୍ୟ କଥନ ଅର୍ଥ କ'ଣ? ଗୋଟିଏ ସମତଳରେ ଅବସ୍ଥିତ, ଗୋଟିଏ ସମତଳରେ ଅବସ୍ଥାନ କରିଥିବେ, ଗୋଟିଏ ସମତଳରେ ରହିଥିବେ ଓ ପରସ୍ପରଠାରୁ ପୃଥକ୍। ଏଠାରେ ଆମେ ତିନୋଟି ସରଳ ରେଖା ଦେଖୁଛେ। ସେହି ତିନୋଟି ସରଳ ରେଖା ପରସ୍ପରଠାରୁ ପୃଥକ୍ ମାନେ ଅଲଗା। ଇଏ ଗୋଟିଏ ସରଳ ରେଖା, L2 ଆଉ ଗୋଟିଏ ସରଳ ରେଖା, L3 ଆଉ ଗୋଟିଏ ସରଳ ରେଖା। ପରସ୍ପରଠାରୁ ପୃଥକ୍ ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର। L1 ସରଳ ରେଖା। ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର। L2 ସରଳ ରେଖା ଏଠାରେ L1 ସହିତ ସମାନ୍ତର, L3 ସରଳ ରେଖା ଏଠାରେ L1 ସହିତ ସମାନ୍ତର। ଆମକୁ ସାମାନ୍ୟ କଥନ କହିଛି L1 ଆଉ L3 ପରସ୍ପର ସମାନ୍ତର ହେବେ। ମୁଁ ଆଉ ଥରେ କହୁଛି ଶୁଣ। ଏକ ସମତଳରେ ଅବସ୍ଥିତ ପରସ୍ପରଠାରୁ ପୃଥକ୍ ଏ ତିନୋଟି L1, L2, L3 ସରଳ ରେଖା ପରସ୍ପରଠାରୁ ପୃଥକ୍ ଅଛନ୍ତି, ଅଲଗା ଅଲଗା ଅଛନ୍ତି। ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର। ଏଠାରେ କେଉଁ କେଉଁ ସରଳ ରେଖା କେଉଁ ସରଳ ରେଖା ସହ ସମାନ୍ତର? L2 ସରଳ ରେଖା L1 ସହିତ ସମାନ୍ତର, L3 ସରଳ ରେଖା L1 ସହିତ ସମାନ୍ତର। ତୁମେ ଏଠାରେ ଦେଖିପାରୁଥିବ L2 ଦେଖ ସମାନ୍ତର L1 ସହିତ, L3 ସମାନ୍ତର L1 ସହିତ। ତୁମେ ଏଠାରେ ପଚାରିବ ଯେ L1 L3 ତ ସମାନ୍ତର ଆମେ ଦେଖିପାରୁଛେ, ଆମକୁ ୟାକୁ ଲେଖିକି ପ୍ରୁଫ୍ କରିବାର ଅଛି। ଆମେ ସେଥିପାଇଁ ଏତକ ପଢ଼ିବା, ପ୍ରୁଫ୍ କରିବା। ଖାଲି ଚିତ୍ରରେ ଦେଖିକି ତ ଆମେ ଏକ୍ଜାମରେ କହିବାନି ନା, ଆମକୁ ପ୍ରୁଫ୍ ବି କରିବାର ଅଛି ଲେଖିକି। ତେଣୁକରି ଆମେ ଲେଖିକି ପ୍ରୁଫ୍ କରିବା L1 ସମାନ୍ତର L3, L1 ସରଳ ରେଖା L3 ସରଳ ରେଖା ସହିତ ସମାନ୍ତର, ପରସ୍ପର ସମାନ୍ତର। ଦତ୍ତ। ମୁଁ ତୁମମାନଙ୍କୁ ଆଗରୁ କହିଛି ଦତ୍ତ ଆମକୁ ସାମାନ୍ୟ କଥନରୁ ମିଳିଯିବ। ଦତ୍ତ କ'ଣ ଅଛି? L1, L2 ଓ L3 ଏକ ସମତଳରେ ଅବସ୍ଥିତ ପୃଥକ୍ ସରଳ ରେଖା। ଏଠାରେ ଆମେ ଦେଖିପାରୁଛେ L1, L2 ଆଉ L3 ଏ ସମତଳରେ ଅବସ୍ଥାନ କରିଥିବା ପୃଥକ୍ ସରଳ ରେଖା ମାନେ ଅଲଗା ଅଲଗା ସରଳ ରେଖା। ଦତ୍ତରେ ଆମେ ଜାଣିଲେ, ଯୋଉଟାକି ଆମେ ସାମାନ୍ୟ କଥନରୁ ପାଇଯାଉଛେ। ତାପରେ କ'ଣ ଦେଇଛି? ସାମାନ୍ୟ କଥନ ଯାହା ଦେଇଛି ଦତ୍ତଟି ଆମକୁ ସାମାନ୍ୟ କଥନରୁ ମିଳିଯାଉଛି ନା। ତାପରେ ଆଉ କ'ଣ ଦେଇଛି? ଯେଉଁ ସବୁ ସରଳ ରେଖା ଅନ୍ୟ ଏକ ସରଳ ରେଖା ସହ ସମାନ୍ତର ସେମାନେ ପରସ୍ପର ସମାନ୍ତର। ଯେଉଁ ସବୁ ସରଳ ରେଖା ଏଠାରେ ଆମେ ଦେଖିପାରୁଛେ L2 ସରଳ ରେଖା L1 ସରଳ ରେଖା ସହିତ ସମାନ୍ତର, L3 ସରଳ ରେଖା L3 ସରଳ ରେଖା L1 ସରଳ ରେଖା ସହିତ ସମାନ୍ତର। ଦତ୍ତରେ ଆମେ ଏତକ ଲିଖିଦେଲେ। ଏ ପର୍ଯ୍ୟନ୍ତ କିଛି ଅବୁଝା ନାହିଁ। ତାପରେ ପ୍ରାମାଣ୍ୟ ମାନେ ଆମେ ଯାହା ପ୍ରମାଣ କରିବା। ପ୍ରାମାଣ୍ୟ ଆମକୁ କରିବାର ଅଛି L2 ସମାନ୍ତର L3, L2 ସରଳ ରେଖା ସମାନ୍ତର L3 ସରଳ ରେଖା ପ୍ରୁଫ୍ କରିବାର ଅଛି। ଆମକୁ ଚିତ୍ରରେ ଦେଖାଯାଉଛି, ଆମେ ତାକୁ ଲେଖିକି ପ୍ରମାଣ କରିବା। ତେବେ ପ୍ରମାଣ ଆମର ଷ୍ଟାର୍ଟ ହେଲା। ଆମେ କ'ଣ ପ୍ରମାଣ କରିବା? L2 ସରଳ ରେଖା ସମାନ୍ତର L3 ସରଳ ରେଖା। ପ୍ରମାଣ ଷ୍ଟାର୍ଟିଂରୁ ଆମେ ଲେଖିଲେ, ମନେକର L2 ଓ L3 ସମାନ୍ତର ନୁହନ୍ତି। ଆମେ ପ୍ରମାଣ କେମିତି ଷ୍ଟାର୍ଟିଂ କରୁଛେ ନା, ପ୍ରାମାଣ୍ୟ ଯାହା ଦେଇଥିବ ଆମେ ତାର ଓଲଟା ନେଇଯାଉଛେ, କଣ୍ଟ୍ରାଡିକ୍ସନ ନେଇଯାଉଛେ। ଓଲଟା ଯେତେବେଳେ ନେଇଯାଉଛେ ଆମର ଆନ୍ସର ଯେତେବେଳେ ଭୁଲ ବାହାରି ଯାଉଛି ଆମେ ଜାଣୁଛେ ପ୍ରାମାଣ୍ୟ ସତ ବୋଲିକା। ହେଲା, ଆଉ ଥରେ ଶୁଣ। ଆମକୁ ଯେତେବେଳେ ପ୍ରମାଣ କରିବାକୁ ଦିଆଯାଇଥାଏ ଆମେ ପ୍ରମାଣ ଷ୍ଟାର୍ଟିଂରୁ କ'ଣ କରୁ? ପ୍ରାମାଣ୍ୟକୁ ଭୁଲ ନେଇଯାଉ କେତେ କେସ୍ରେ। ସେହି କେତୋଟି କେସ୍ରେ ଆମେ ଯେଉଁ ପ୍ରାମାଣ୍ୟକୁ ଭୁଲ ନେଇଯାଉ ଆମକୁ ଆନ୍ସର ଭୁଲରେ ଲାଷ୍ଟକୁ ପ୍ରମାଣ ଆନ୍ସର ଆମକୁ ଭୁଲ ମିଳେ। ତାପରେ ଆମେ ଜାଣୁଛେ ପ୍ରାମାଣ୍ୟ ତ ଠିକ୍, ଆମେ ତାକୁ ଭୁଲ ନେଇପାରିବା ନାହିଁ। ଏଇଟା ସେହିପରି ହୋଇଛି। ପ୍ରମାଣ କ'ଣ ନେଇଛେ? ମନେକର L2 ଓ L3 ସମାନ୍ତର ନୁହନ୍ତି।
माने एही L2 सरल रेखा और L3 सरल रेखा समांतर नुह। दुई जन परस्पर को छेद करिसेंते P बिंदु रे। ए लाइन प्रमाण आमे करूचे माने आर प्रामाण्यर आमे विरोधाभास नहींचे। प्रामाण्यर कौन नहींचे ना L2 और L3 समांतर नुहति से दुईटी परस्पर को छेद करुछेंते गोटे बिंदु P बिंदु रे। सेमाने परस्पर को छेद करिवे। परस्पर को छेद करिवे केउंठरे मने कर L2 और L3 रो छेद बिंदु P। मने कर L2 और L3 सरल रेखार छेद बिंदु कौन P बिंदु हेउछि छेद बिंदु। L1 समांतर L2 होइथिबारु L1 और L2 अणछेदी तेणु P L1 रो बहिस्थ बिंदु। ए लाइन रो अर्थ कौन L1 देखुचे आमे L2 देखुचे आमे L1 सरल रेखा और L2 सरल रेखा परस्पर समांतर जेहेतु हेइछंती तेणु L1 और L2 परस्पर अणछेदी। अणछेदी माने परस्पर को छेद करिवे नाही माने समांतर हेकि लंबिबे माने को जगह कौनसी जगह परस्पर को छेद करिवे ना। एठी जेंति P बिंदु रे छेद करा जायछि देखा जाउछि तुम मानको सेमिति L1 और L2 परस्पर को छेद करि परिबे नाही कौनसी बिंदु रे। से माने सर्वदा परस्पर समांतर रहले कारण आमे समांतर नेइचे ना L कोठी नेइचे एठी देखो L2 समांतर L1 L2 को L1 सहित समांतर नेइचे तेनु समांतर हेइथिबार L1 और L2 सरल रेखा अणछेदी। अणछेदी माने परस्पर को छेद करंती नाही तेनु P L1 रो बहिस्थ बिंदु जेहेतु ए दुईटा समांतर ए P बिंदुटा L1 रो बहिस्थ ना नहीं L1 ऊपर नहीं काहेकि नहीं कारण L1 और L2 समांतर। जदि L1 और L2 परस्पर को छेद करिथांते मने करो जदि L1 और L2 परस्पर को P बिंदु रे छेद करथांते जेंति L2 और L3 करिसंते एठी हमें देखैछे सेमति L1 और L2 जदि परस्पर को P बिंदु रे छेद करथांते ताहले P बिंदुटी L1 ऊपर स्थित होइथांता माने L1 ऊपर थांता। जेहेतु L1 और L2 समांतर सेथिपई L1 रो बहिस्थ बिंदु को आमे P नेइचे तेनु P होची कोन L1 रो बहिस्थ बिंदु। बुझा पड़ी गला जे P होची L1 रो बहिस्थ बिंदु। काहे के L1 रो बहिस्थ बिंदु ना L1 और L2 समांतर होइथिबारु L1 और L2 अणछेदी परस्पर को छेद करंते नहीं तेनु P L1 ऊपरे न रही L1 उपरिस्थ न होई L1 रो बहिस्थ बिंदु हैला। एतक बुझा पड़ी गला। तापरे किंतु L1 रो बहिस्थ बिंदु P मध्य देई दुईटी पृथक रेखा L2 और L3 L1 सह समांतर हेउछंती। ए लाइन रो अर्थ कोन जे L1 रो बहिस्थ बिंदु जो P अछि सेही P बिंदु मध्य देई दुईटी पृथक रेखा कौन L2 सरल रेखा और L3 सरल रेखा L2 और L3 L1 सह समांतर हेउछंती L1 सहित समांतर हेउछंती। आउ थरे बुझ जे L1 रो बहिस्थ बिंदु जो P अछि एही P बिंदु देई L2 सरल रेखा एही P बिंदु देई जाइछि L1 सरल रेखा एही P बिंदु देई जाइछि माने ए P बिंदु L2 और L3 उपरिस्थ। आउ थरे कहछ L1 रो बहिस्थ बिंदु जो P अछि एही P बिंदु मध्य देई L2 सरल रेखा जाइछि एही P बिंदु मध्य देई L3 सरल रेखा जाइछि। ए दुईटी पृथक सरल रेखा L2 और L3 आमे एठी नेइछे ना L1 L2 L3 एक समतल रे अवस्थित पृथक सरल रेखा माने आमे कोन बुझुचे ना L1 रो बहिस्थ बिंदु P देई दुईटा सरल रेखा गति कले L1 रो बहिस्थ बिंदु P मध्य देई दुईटी पृथक रेखा L2 और L3 L1 सहित समांतर हेले आमे देखुचे समांतर हेले मात्र यह असंभव। यह कोन पे असंभव हला जे ए जो L1 रो बाहर जो P बिंदु अछि आ मध्य दे कहीं दुईटी जिबेनी समांतर सरल रेखा कहीं तीनोटी जिबेनी कोन पे एटा असंभव हला P बिंदु दे तो दुईटी सरल रेखा जाइछन्ते एथे तो असंभव कथा किछि नै कोन पे असंभव देला तापरे आमे लिखिबा कारण मात्र यह असंभव कारण आमे जानिछे
ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। କାରଣ ଆମେ କ'ଣ ଜାଣିଛେ? ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ଦେଇ ତାହା ପ୍ରତି ଏହି ସରଳ ରେଖା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ ହୋଇପାରିବ। ଏହା ହେଉଛି ଆମେ ଜାଣିଛେ ବୋଲିକା ଏଇଟା ଅସମ୍ଭବ ହେଲା। ମାନେ କ'ଣ? ମନେକର ଗୋଟିଏ ସରଳ ରେଖା ଅଛି ଏଲ୍, ମନେକର ଏ ସରଳ ରେଖା ନା ଏଲ୍, ଆର ଗୋଟେ ବହିସ୍ଥ ବିନ୍ଦୁ ଆମେ ନେଲେ ମନେକର ଓ। ଏଲ୍ ସରଳ ରେଖାର ଓ ବହିସ୍ଥ ବିନ୍ଦୁ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ ହୋଇପାରିବ। ମନେକର ଏ ସରଳ ରେଖା ନା ଆମେ ଦେଲେ ଏକ୍ସ ଦବା। ମନେକର ଏହି ସରଳ ରେଖା ଏଲ୍ ନେଇଛେ, ସେହି ସରଳ ରେଖାର ବହିସ୍ଥ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଯେଉଁ ସରଳ ରେଖା ଅଙ୍କନ କଲେ ଆମେ, ସେ ସରଳ ରେଖା ଯେଉଁ ସମାନ୍ତର ସରଳ ରେଖା ହେଲା ସେ ମାତ୍ର ଗୋଟିଏ ହେଇପାରିବ, ଦୁଇଟି ହୋଇପାରିବ ନାହିଁ। ଗୋଟିଏ ସରଳ ରେଖାର ବହିସ୍ଥ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖାର ଗୋଟିଏ ବହିସ୍ଥ ବିନ୍ଦୁ ମଧ୍ୟ ଦେଇ ଏକ ବିନ୍ଦୁ ମଧ୍ୟ ଦେଇ ସେହି ସରଳ ରେଖା ଏଲ୍ ପ୍ରତି ସମାନ୍ତର ହେଉଥିବା ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ, ଦୁଇଟି ହେଇପାରିବ ନାହିଁ। ସେହି କାରଣ ଯୋଗୁଁ ଅସମ୍ଭବ ହେଲା। ଏବେ ଆମେ କ'ଣ ଦେଖିବା? ଏମ୍ ସରଳ ରେଖା ଦେଖିବା। ଏମ୍ ସରଳ ରେଖାର ବହିସ୍ଥ ବିନ୍ଦୁ ହେଉଛି, ଆମେ ଏହି ବହିସ୍ଥ ବିନ୍ଦୁର ନାମ ଦେଲେ ପି। ପି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଏନ୍ ଆମେ ଅଙ୍କନ କରିପାରିଲେ। ମୁଁ ଅଲଗା ଅଲଗା ନାଁ ଦେଲି ଯେମିତି ତୁମେ ଠିକ୍ସେ ବୁଝିପାରିବ। ଏମ୍ ସରଳ ରେଖାର ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ। ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଏଇଟା ବୁଝା ପଡ଼ିଲା। ତେଣୁ L2 ସମାନ୍ତର L3 କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ସମ୍ଭବ ହେବ। ତେଣୁକରି L2 L3 ସହିତ ସମାନ୍ତର ହେବ। କାରଣ L1 ସହିତ ଗୋଟିଏ ସମାନ୍ତର ସରଳ ରେଖା ଅଙ୍କନ ହେଇପାରିବ। ଗୋଟିଏ ସମାନ୍ତର ସରଳ ରେଖା ଅଙ୍କନ ହେଲେ L1 ସହିତ ଦେଖ L2 ସମାନ୍ତର, L1 ସହିତ L3 ସମାନ୍ତର। P ବିନ୍ଦୁ ମଧ୍ୟ ଦେଇ ଦୁଇଟି ସରଳ ରେଖା ଅଙ୍କନ ସମାନ୍ତର ହୋଇପାରିବ ନାହିଁ L1 ପ୍ରତି। ତେଣୁକରି L2 ଆଉ L3 ସମାନ୍ତର ହେଲେ।